ନମସ୍କାର, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଘରେ ତିଆରି କରିବା କୋଳି ଆଚାର। ଆମେ ବଜାରରେ କୋଳି ବି ମିଳୁଛି, ତାକୁ ଆଣିପାରିବା, ନହେଲେ ଯେଉଁ ମିଳୁଛି ସେଠୁ ବି ଆମେ କଲେକ୍ଟ କରିପାରିବା। ଯଦି ଛୋଟ ଜିରା ଫିରା ନାହିଁ, ଧନିଆ ନାହିଁ, ଗୁଣ୍ଡ ନାହିଁ, ଆମେ କ'ଣ କରିବା ନା ପ୍ରଥମେ ଏଇ ଯେଉଁ କିଛି ନାହିଁ, ଘରେ ଯେଉଁ ଅଛି ଆମର, ଯେଉଁ ବଜାରରେ ବିକ୍ରି ହେଉଛି ପଞ୍ଚ ଫୁଟଣ, ତାକୁ ଆଣି ଆଗ ଭାଜିଦେବା ଟିକେ। ତାକୁ ଟିକେ ଭାଜିଗଲା ଯେତେବେଳେ ଫୁଟିଯିବ, ସେ ଫୁଟଣ ଟିକେ ନାକୁ ହେଇଯିବ, ଟିକେ ଟିକେ ଉଷୁମ ଉଷୁମ ହେଇଯିବ, ତାକୁ କ'ଣ କରିବା ନା ସେମିତି ଖେଳଉଥିବା, ନହେଲେ ନାହିଁ ଲାଗିଯିବ। ସେଇଠୁ ଲାଗିଗଲେ ସେଠୁ ସେ ପୋଡ଼ାଳିଆ ଲାଗିବ, ଟିକେ ବାଗ ଲାଗିବନି। ତାକୁ ହେଇଗଲା ପରେ, ଯେତେବେଳେ ହେଇଯିବ, ତାକୁ କ'ଣ କରିବ ନା ସେଇଠୁ ଗୋଟେ ଜାଗାରେ ତାକୁ ହେଉଛି ଶୀତଳ ଟିକେ ସବୁ ଯେତେବେଳେ ହେଇଯିବ ଦେଖିବେ, ତାକୁ କ'ଣ କରିବେ ନା ସେଇଠୁ ଗୋଟେ ଟିକେ ନାକୁ ରଖିଦେବେ ଶୀତଳ ହେବା ପାଇଁକି। ତାକୁ କ'ଣ କରିବେ ନା କିଛି ସମୟ ରଖିଦେବେ। ଗ୍ୟାସ୍ଟାକୁ କ'ଣ କରିବେ ନା ତାକୁ କିଛି ସମୟ ପାଇଁ ଶୀତଳ ହେବା ପାଇଁ ଗ୍ୟାସ୍ଟାକୁ ବନ୍ଦ କରିଦେବେ। ଆଡ଼େ ବନ୍ଦ ହେଇସାରିଲା ପରେ ତାପରେ କ'ଣ କରିବା ନା ଗୁଡ଼ ନେଇ ଆସିବା। ଗୁଡ଼ କ'ଣ ହେବ ନା ଚିନିରେ କଲେ କିଛି ଅସୁବିଧା ନାହିଁ, କିନ୍ତୁ ଚିନିଟା ହେଉଛି ଦେହ ପାଇଁ କ୍ଷତିକାରକ। ତେଣୁକରି ଆମେ ଗୁଡ଼ ନେଇ ଆସିବା। ଗୁଡ଼ ସେଇଠୁ ଚୁଲିରେ ଏଇ ଯେଉଁ ନିଆଁରେ ପକେଇଲେ ତ ଭୁସ୍କିନା ମେଲ୍ଟ ହେବନି। ତେଣୁକରି ତାକୁ କ'ଣ କରିବା ନା ତାକୁ କ'ଣ କରିବା ନା ସେଇଠୁ ଟିକେ ଛେଚିଦେବା, ନହେଲେ କାଟିଦେବା। ଚିନିରେ କଲେ କିଛି ଅସୁବିଧା ନାହିଁ, କିନ୍ତୁ ସେଇଟା କୋଳିଟା ଟିକେ ଟାଣ ହେବ, ଆଡ଼େ ବି ଦେହ ପ୍ରତି ସେତେ ଭଲ ନୁହଁ। ତାକୁ ସେଇଠୁ କାଟି ଦେଇକି କ'ଣ କରିବା ନା ଆମେ ତାକୁ ଯେତିକି କୋଳି ସେଇ ଅନୁପାତରେ ଆମେ ସେଇଠୁ କ'ଣ କରିବା ନା ଗୁଡ଼ଟା ନେଇଯିବା। ନେଇକି ତାକୁ କାଟି ଦେଇକି ତାକୁ ନେଇ କରେଇ ଯେଉଁ ଆଗ ବସେଇଦେବା। କରେଇଟେ ବସିଲା ପରେ ତାକୁ ସେଇଠୁ ପାଣି ଟିକେ ଆଗ ଦେଇଦେବା। ପାଣି ଟିକେ ଦେଇ ସାରିଲା ପରେ କ'ଣ କରିବା ନା ସେଠୁ ସେଇ ଯେଉଁ ଗୁଡ଼ ଆମେ ଗୁଣ୍ଡ ଗୁଣ୍ଡ କରି କାଟିଥିବା, କୋଳି ତ ଆଗରୁ ରେଡ଼ି ହେଇଥିବ, ବଜାରରେ ହଉ ନହେଲେ ଆପଣଙ୍କ ଘରେ ହଉ ଯଦି ମିଳିଥିବ ଭଲ, ଟିକେ ଶୁଖେଇ ଦେଇଥିବେ ସେ କୋଳିକି। ତାପରେ ଗୁଡ଼କୁ ଆମେ ପକାଇଦେବା। ସେ ପାଣି ଯେମିତି ଟିକେ ଉଷୁମ ହେଇଯିବ, ଗୁଡ଼କୁ ପକାଇଦେବା। ଗୁଡ଼କୁ ପକାଇ ସାରିଲା ପରେ ସେଇଠୁ କାଳେ ଲାଗିଯିବ, ତାକୁ ଖେଳେଇବା। ଖେଳେଇଲା ପରେ ସେ ସବୁ ପୁରା ମିନ୍ ହେଇ ଆସ୍ତେ ଆସ୍ତେ ମିଶିଯିବ। ଆସ୍ତେ ଆସ୍ତେ ସେଗୁଡ଼ା ସବୁ ମେଲ୍ଟ ହେଇଗଲା ପରେ ତାପରେ ଦେଖିବେ ତାକୁ ଯେତେବେଳେ ଅଠା ଅଂଶ ଆସିଯିବ, ଭୁରି ଭୁରି ହେଇଗଲା, ତାପରେ ଯେତେବେଳେ ଅଠା ଅଂଶ ଆସିଯିବ, ସେତେବେଳେ ଜାଣିବେ ଯେ ପାଗ ହେଇଗଲା। ସେ ଗୁଡ଼ଟା ଯେଉଁ ପକାଇଥିଲେ ସେଇଟା ହେଉଛି ଜାଣିବେ ଯେ ସେଇଟା ପାଗ ହେଇଗଲା। ଯଦି ହେବ ତାକୁ ଯଦି ଟେଷ୍ଟ କରିବାକୁ ଚାହିଁବେ, ଗୋଟେ ପାଣିଟେ ରଖିଥିବେ, ସେଥିରେ ନହେଲେ ଟିକେ ଟିକେ ପକାଇ ଦେଉଥିବେ। ସେଇଟା ହେଉଛି ଯେତେବେଳେ ଗୋଟା ହିଁ ପଡ଼ିଯିବ, ଜାଣିବେ ଯେ ସେତେବେଳେ ପୁରା ପାଗ ହେଇଗଲା। ସେଇଠୁ ତାକୁ ଏମିତି ଘାଣ୍ଟୁଥିବେ, ନହେଲେ ସେଇଟା ହେଉଛି ଲାଗିଯିବ, ସେଠି ତଳେ ହେଉଛି ଲାଗିଯିବ। ସେ ଗୁଡ଼ଟା ପାଗ ହେଉଥିବ, କିନ୍ତୁ ଆଡ଼େ ତଳେ ଲାଗିଯାଉଥିବ। ତାକୁ ନେଇ ସାରିଲା ପରେ ସେଠୁ କ'ଣ କରିବା ନା ସେ କୋଳି ଯେଉଁ ଆମର ଥିବ, ତାକୁ କ'ଣ କରିବା, ତା ଦେହରେ ସେଠୁ ପକାଇଦେବା। କୋଳି ପକାଇକି ସେ ଯେଉଁ ପ୍ରିପେୟାର ହେଇ ଯେଉଁ କୋଳି ଥିବ, ଶୁଖିକି ଥିବ, ସେ ବଜାରରେ ହଉ ଆପଣଙ୍କ ଘରେ ଯାହା ଯେଉଁଠୁ ବି କଲେକ୍ଟ କରିଥିବେ, ତାକୁ କ'ଣ କରିବେ ନା ଆମେ ସେଠୁ ଘାଣ୍ଟିବେ। ଘାଣ୍ଟି ସାରିଲା ପରେ ହଁ, ସେମିତି ଘାଣ୍ଟିବେ। ହଁ, ପୁରା ଭଲ କି ଯେମିତି ମିଶିଯିବ ସେଇଟା, ତାକୁ ସେଇଠୁ ସେ ପର୍ଯ୍ୟନ୍ତ ତାକୁ ଘାଣ୍ଟୁଥିବେ। ଦେଖିବେ ଯେତେବେଳେ ଭଲ କି ପୁରା ଚାରିକଡ଼ ମିଶିଗଲା, ନହେଲେ ନାହିଁ ଅଳ୍ପର ଘାଣ୍ଟିଲେ ସେଇଟା ହେବନି। ତାକୁ ଯେତେବେଳେ ଦେଖିବେ ପୁରା ମିଶିଗଲା, ତାକୁ କ'ଣ କରିବେ ନା ସେଠୁ ଟିକେ ନାକୁ ତଳକୁ ଯଦି ହେବ ସେଇଠି ଇଏ ଥବ, ସେଠି ଓହ୍ଲେଇ ସାରିଲା ପରେ ବି ଟିକେ ଘାଣ୍ଟୁଥିବେ, ନହେଲେ ତଳେ ସେଇଟା ଲାଗିଯିବାର ବି ଚାନ୍ସ ଅଛି। ଆଉ ହଁ, ସେମିତି ଟିକେ ଘାଣ୍ଟୁଥିବେ, ବାମ୍ଫଟା ବି ବାହାରିଯିବ। ବାମ୍ଫଟା ବାହାରିଗଲେ ଶୀଘ୍ର ଶୀତଳ ବି ହେଇଯିବ। ତାପରେ ଆମେ କ'ଣ କରିବା ନା ଯେଉଁ ନେଇଥିବା ଯେଉଁ ତାକୁ ପଞ୍ଚ ଫୁଟଣ, ତାକୁ କ'ଣ କରିବା ନା ଗ୍ରାଇଣ୍ଡରରେ ଗ୍ରାଇଣ୍ଡ କରି ରଖିଦେଇଥିବା, ନହେଲେ ଯଦି ଶିଳ ଫିଳ ଥିବ ବାଟି ଦେଇଥିବା। ତାକୁ କ'ଣ କରିବା ନା ତାକୁ ସେଠୁ କ'ଣ କଲା ହେଉଛି ସେ ଯେଉଁ ହେଇଥିବ ଇଏ ତା ଦେହରେ ଉପରେ କ'ଣ କଲା ଛିଞ୍ଚି ଦେବା। ସେ ଯେଉଁ କଡ଼େଇରେ ଆପଣ ରଖିଥିବେ ସେ କୋଳିକି ଘାଣ୍ଟିକି ତା ଦେହରେ କ'ଣ କରିବା ନା ଆମେ ସେଠୁ ମିଶାଇ ଦେବା। ମିଶାଇ ସାରିଲା ପରେ ତାକୁ ଭଲକି ମିଶାଇ ଦେବା, ନହେଲେ ନାହିଁ ମିଶିବନି ତା ଭିତରୁ, ନହେଲେ ନାହିଁ ଯିବନି। ଭଲକି ଟିକେ ତାକୁ ସେଠୁ ଟିକେ ଘଣ୍ଟା ଘଣ୍ଟି କରି ମିଶାଇ ଦେବା। ହଁ, ଭଲକି ପୁରା ମିଶାଇ ଦେବା। ଭଲକି ଘାଣ୍ଟି ଦେବା ତାକୁ ଭଲକି ଘାଣ୍ଟି ସାରିଲା ପରେ ଭଲକି ଘାଣ୍ଟିବା। କାଳେ କୋଳି ଫୋଳି ତଳେ ଲାଗିଯିବ, ଟିକେ ମଝିରେ ମଝିରେ ଟିକେ ଛାଡ଼ି ଟିକେ ତାକୁ ଘାଣ୍ଟି ଦେଉଥିବା। ଦେଖନ୍ତୁ କେତେ ପୁରା ସୁନ୍ଦର ଦେଖାଯାଉଛି, ଟେଷ୍ଟି ବି ସିଏ ସେମିତି। ତାପରେ କ'ଣ କରିବା ନା ସୋରିଷ ତେଲ କିଛି ଆମେ କ'ଣ କରିବା ନା ସାଙ୍ଗରେ ଟିକେ ଗରମ କରି ତାକୁ ରଖିଦେଇଥିବା। ସୋରିଷ ତେଲ ଗରମ କରି ରଖିଦେଇଥିବା, ତାକୁ କ'ଣ କରିବା ନା ତତେଇ ଦେବା ଟିକେ ନାକୁ ଇଏରେ, ହେଉଛି ଆଉ ଟିକେ ଉଷୁମ କରିଦେବା ଗ୍ୟାସ୍ରେ ଟିକେ ନାକୁ। ସେଇଠୁ ନଖ ଉଷୁମ ହେଇଗଲା ପରେ ତାକୁ ସେଇଠୁ ଦେଖନ୍ତୁ ହେଇଗଲାଣି, ଟିକେ ଟିକେ ତେଲ ଟିକେ ଟିକେ ହେଇଗଲାଣି। ହେଇଗଲାଣି ତେଲ ଟିକେ ଟିକେ ଦେଖନ୍ତୁ ଫୁଟୁଛି। ତାପରେ ସେଠୁ ତାକୁ କାଢ଼ି ଦେଇକି, ଗ୍ୟାସ୍ରୁ କାଢ଼ି ଦେଇକି ତା ଦେହରେ ଯେଉଁ ହେଇଥିବ କୋଳି ଯେଉଁ ଆଚାର କରିଥିବେ ହେଉଛି କଡ଼େଇରେ, ତାକୁ କ'ଣ କରିବେ ନା ଟିକେ ତା ଦେହରେ ପକାଇଦେବେ। ପକାଇ ସାରିଲା ପରେ ତାକୁ ସେଠୁ ଭଲକି ଆଉ ଥରେ ଟିକେ ଘାଣ୍ଟି ଦେବେ। ତେଲଟା ରହିଲେ ଟିକେ ନରମ ବି ରହିବ, ଆଉ ବି ଟେଷ୍ଟି ଟିକେ ଲାଗିବ। ଦେଖନ୍ତୁ ଟିକେ ପାଗ ଟିକେ ଭଲ ଅଛି ବୋଲି ଦେଖନ୍ତୁ କେମିତି ଟିକେ ନା ଅଠାଳିଆ ଦେଖାଯାଉଛି। ହେଇଗଲା କୋଳି ଆଚାର ପ୍ରସ୍ତୁତ। ବର୍ତ୍ତମାନ ବାବୁ ସେ କୋଳି ଆଚାରଟା ଖାଉଛି, ଦେଖନ୍ତୁ କ'ଣ ସେ କହୁଛି।